ଥିବା ସମସ୍ତେ ଭାଇ ଭଉଣୀ ଚାଷୀ ଏମ୍ବିକେ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭୁଲ ଥିଲେ କ୍ଷମା କରିବେ। ଏଇ ଅଗଷ୍ଟ 15 ସ୍ୱାଧୀନ ଦିବସ କାହିଁକି ହେଲା? ଏଇ ଅଗଷ୍ଟ 15 ସ୍ୱାଧୀନ ଦିବସ ଲଢ଼ିବା ପାଇଁ ଏଥି ପୂର୍ବରୁ ବହୁତ ନେତାମାନେ ବଳିଦାନ ପଡ଼ିଛନ୍ତି। ତାଙ୍କ ନାଁ ତ ମନେ ହେଉନି। ଚକରା ବେଶୀ, ହିନ୍ଦୁ ମାଝୀ, ଏମିତି ସ୍ୱାଧୀନ ଅଗଷ୍ଟ 15 ଆଣିବା ପାଇଁ ଦେଶ ସ୍ୱାଧୀନ କରିବା ପାଇଁ ବହୁତ ଲୋକ ମରିଯାଇଛନ୍ତି। ସେଇ ସ୍ୱାଧୀନ ଦିବସକୁ ମନେ ପକାଇବା ପାଇଁ ଯେଉଁ ସ୍ୱାଧୀନ ଦିବସରେ ମରିଯାଇଥିବା ଲୋକମାନଙ୍କୁ ମନେ ପକାଇବା ପାଇଁ এই ବୁଦ୍ଧିଜୀବୀମାନେ ଅଗଷ୍ଟ 15 ଆଉ ସ୍ୱାଧୀନ ଦିବସକୁ ମନେ ପକାଇବା ପାଇଁ ଏହି ପାଳନ କରିଛନ୍ତି। ଧନ୍ୟବାଦ ବର୍ଷେଟ ଆଜ୍ଞା। ଏତଃପରେ ମୁଁ ସମୟ ଭାବରେ କହିବା ପାଇଁ ସେ ମଦନ ପରସେଟ ଆଜ୍ଞାଙ୍କୁ ନିବେଦନ କରିବି। ପ୍ରଥମେ ମୁଁ ଉମା ପଞ୍ଚାୟତର ସମସ୍ତ ଉପସ୍ଥିତ ଥିବା ଆଜି 80ତମ ଗଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ପ୍ରଥମେ ମୋର ସାଧୁବାଦ ଆଉ ନମସ୍କାର। ଆଉ ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ପିତାମହ ଭୀଷ୍ମ ଶ୍ରୀ ଲୋକନାଥ ମାଝୀ ଆଉ ଆମର କାର୍ଜି ବାବୁ, ବର୍ଷେଟ ବାବୁ ଆଉ ପାତ୍ର ବାବୁ, ଅର୍ଜୁନ ଭାଇନା ଆଉ ଏଠିର ସରକାରୀ କର୍ମଚାରୀ, ଏମ୍ବିକେ ଆଉ ଏସ୍ଏଚ୍ଜି ଗ୍ରୁପ୍ର ସମସ୍ତ ମହିଳାମାନଙ୍କୁ ମୋର ସାଧୁବାଦ ଆଉ ଧନ୍ୟବାଦ। ମୁଁ ଆଉ ଅଧିକ କ'ଣ କହିବି? ଭାରତ ସ୍ୱାଧୀନ ବିଷୟରେ ତ ଆମର ପୂର୍ବଜ ଭାଇମାନେ ସବୁ ବିଷୟ ଆମର ସୁରକ୍ଷା